କେତେ ପିସ୍ ସେଇ ଆଳୁ ଆଳୁ ଆସିଲା ନା ଭାଇ? ଗୋଟେ ପିସ୍ ଚିକେନ୍ 3 ପିସ୍। ଚିକେନ୍ 3 ପିସ୍। ହଁ ପ୍ଲେଟ୍ ହେଉଛି 100 ଟଙ୍କା। ପ୍ଲେଟ୍ 100 ଟଙ୍କା। ଆଜ୍ଞା ଦେଖନ୍ତୁ ଜବରଦସ୍ତ ପିସ୍। ତାପରେ ଆମର ଆସିଗଲା ରାଇସ୍। ଓକେ ସରି नो କଲର୍। ତାପରେ ଆସିଯିବ ଆମର ଅଣ୍ଡା ଆସିବ। ଭଲ ତାପରେ ସ୍ପୁନ୍ ଏମିତି ରାଇତା। ସାମାନ ବର୍ତ୍ତମାନ ଆଳୁ ଗୋଟେ ପିସ୍ ଆସିଯାଇଛି ଆଉ ଏଇଟା ଚିକେନ୍ ଅଣ୍ଡା ଗୋଟେ ରହିବ ରାଇତା ରହିବ ଜୁସ୍ ରହିବ ଟ୍ରାଏ କରିବା ଏବେ ଭାଇଙ୍କ ପାଖରେ ଆଉ ଖାଇବା କେମିତି ଅଛି। ପାର୍ସଲ ଅଛି ନା ଭଲ ବି ଆସନ୍ତୁ ଆପଣ ଟ୍ରାଏ କରନ୍ତୁ। ଛଅ ନମ୍ବର ହସ୍ପିଟାଲ 2 ନମ୍ବର ଯାଏ 1 ନମ୍ବର ଅଛି।